ପୁରା ଛୋଟ ଛୋଟ କଥା, କିନ୍ତୁ ପୁରା କାମର କଥା। ଗୋଲାପ ଫୁଲକୁ ଶୁଙ୍ଘିଲେ ଡିପ୍ରେସନ୍ କମ୍ ହୋଇଯାଇଥାଏ। ଠିଆ ହୋଇକି ମୁଣ୍ଡ କୁଣ୍ଡାଉଥିବା ବ୍ୟକ୍ତି ଶୀଘ୍ର ବୁଢ଼ା ହୋଇଯାଆନ୍ତି ଏବଂ ବ୍ୟକ୍ତିର ଦିମାଗ ଉପରେ ପ୍ରଭାବ ପକାଇଥାଏ। କାଚକୁ ସଫା କରିବା ପାଇଁ ଆଳୁର ଚୋପାର ବ୍ୟବହାର କରନ୍ତୁ, କାଚ ପୁରା ସଫା ହୋଇଯାଇଥାଏ। ବଦହଜମି ହେଲେ ତୁରନ୍ତ 2 ଗ୍ଲାସ୍ ଥଣ୍ଡା ପାଣି ପିଅନ୍ତୁ, ବହୁତ ଲାଭ ମିଳିଥାଏ। ପ୍ରତିଦିନ ଖାଲି ପେଟରେ ଚଣା ଖାଇଲେ ସବୁ ହାଡ଼ ମଜବୁତ ହୋଇଥାଏ ଏବଂ ହାର୍ଟ ଆଟାକରୁ ଆପଣ ବଞ୍ଚିଥାନ୍ତି। ଲାଲ ଟମାଟର ଖାଇଲେ ଚେହେରାରେ ଚମକ ଆସିଥାଏ। କଞ୍ଚା ପିଆଜ ଖାଇଲେ ନଜର ଓ ଦିମାଗ ତେଜ ହୋଇଥାଏ। ଥଣ୍ଡା ରୁଟି ଖାଇଲେ ଦିମାଗ ତେଜ ହୋଇଥାଏ। କଞ୍ଚା ଡାଳିମ୍ବର ଜୁସ୍ ଚୁଟିରେ ଲଗାଇଲେ ଚୁଟି ବଢ଼ିବା ଆରମ୍ଭ ହୋଇଥାଏ ଏବଂ ଚୁଟି ପାଚିବା ବନ୍ଦ ହୋଇଯାଇଥାଏ।